ଯୁବତୀ ଘିଅ ବିବାଦ ପରେ ବଡ଼ ଦେଉଳରେ ଘେର ହେବ ମାନ ପରୀକ୍ଷା। ପୁରୀ ଜିଲ୍ଲାପାଳ କହିଲେ ଶ୍ରୀମନ୍ଦିରରେ ଘିଅର ମାନ ଯାଞ୍ଚ ପାଇଁ ହେବ ବ୍ୟବସ୍ଥା। ମନ୍ଦିରଗୁଡ଼ିକରେ ଦୀପରେ ବ୍ୟବହୃତ ଘିଅର ମାନ ନେଇ ଉଠିଲା ପ୍ରଶ୍ନ। ରାଜ୍ୟର ପ୍ରମୁଖ ମନ୍ଦିରରେ ଦୀପ ଘିଅର ରିଅଲିଟି ଚେକ୍ କଲା ଅର୍ଗସ। ମହାପ୍ରସାଦରେ ଭେଜାଲ ଘିଅ ବ୍ୟବହାରକୁ ଖଣ୍ଡନ କଲା ମହାସୁଆର ନିଯୋଗ। ଦୀପ ଘିଅର ମାନ ଯାଞ୍ଚ ପାଇଁ କହିଲେ ବଳଦେବ ଜିଉ ଓ ଲିଙ୍ଗରାଜଙ୍କ ସେବାୟତ। ତିରୁପତି ବାଲାଜୀଙ୍କ ମନ୍ଦିରରେ ପ୍ରସାଦ ଲଡ଼ୁରେ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶିଥିବା ଖବରକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନକୁ ନେଇ ସତର୍କ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ବଡ଼ଦେଉଳରେ କୌଣସି ନକଲି ଘିଅ ବ୍ୟବହାର ଆଶଙ୍କାକୁ ଖଣ୍ଡନ କରିବା ସହ ଭକ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ଡ ୱେ ହୋଇପାରିବ, ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି। ସକାଳ ଧୂପଠାରୁ ଦ୍ୱିତୀୟ ଭୋଗମଣ୍ଡପ ଯାଏ ଘିଅରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦର ମାନ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଆଇନଜୀବୀ ଦିଲ୍ଲୀପ ବରାଳ। ଜଣେ ଫୁଡ୍ ସେଫ୍ଟି ଅଫିସରଙ୍କୁ ନିଯୁକ୍ତ କରି ଘିଅର ମାନ ଯାଞ୍ଚ କରିବାକୁ ଦାବି କରିଥିଲେ। ଭକ୍ତ ଓ ଜଗନ୍ନାଥ ପ୍ରେମୀ ମଧ୍ୟ ଦୀପରେ ନକଲି ଘିଅ ବ୍ୟବହାର କରାଯାଉଥିବା ନେଇ ଆଶଙ୍କା ପ୍ରକାଶ କରିବା ସହ ମାନ ପରୀକ୍ଷା ପାଇଁ କରିଛନ୍ତି ଦାବି। ଖୁବ୍ ଶୀଘ୍ର ଏହି ଯାଞ୍ଚ ବ୍ୟବସ୍ଥା ଶ୍ରୀମନ୍ଦିରରେ ଆରମ୍ଭ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କେଉଁ ଧରଣର ଘିଅ ବ୍ୟବହୃତ ହେଉଛି, କେଉଁ ପ୍ରକାରର ଘିଅରେ ମହାପ୍ରସାଦ ପ୍ରସ୍ତୁତ ହେଉଛି ଏବଂ କେଉଁ ପ୍ରକାରର ଘିଅରେ ଦୀପ ବିକ୍ରି ହେଉଛି, ସେ ସବୁ ଘିଅର ମାନ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ମାନ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ଏବଂ ଯଦି ମାନେ ନକଲି ଘିଅ ବ୍ୟବହୃତ ହେଉଥିବା ନେଇ ଲୋକଲୋଚନକୁ ଆସେ ବା ରିପୋର୍ଟରୁ ଜଣାପଡ଼େ ତାହେଲେ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ନେଇ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କେମିତି ଆମେ ଯେଉଁଟା ପରୀକ୍ଷା ହୋଇଥିବ ମାନ ଯାହାର ଧାର୍ଯ୍ୟ ହୋଇଥିବ ସେଭଳି ଭାଇ କେମିତି ଧାର୍ଯ୍ୟ କରିକି ଓମ୍ଫେଡ଼ ହେଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ପାଇପାରିବୁ ସେଦିନ ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମ୍ଫେଡ଼ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବୁ ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ଼ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଅଛି ଆମର ଆଭେଲେବଲ୍ ଅଛି ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ୍ କୁହନ୍ତୁ ତାକୁ ବି ଯାଞ୍ଚ କରିବେ। ଯଦି ଆନନ୍ଦ ବଜାର ଶୃଙ୍ଖଳା ଆସିଥାନ୍ତା ତାହେଲେ ଆଜି ଲୁହା କରେ ରୋଷେଇ ହୋଇନଥାନ୍ତା ବା କୋଠଭୋଗ ସାଙ୍ଗରେ ବରାଡ଼ିଭୋଗ ବାହାରିନଥାନ୍ତା ଏବଂ ଦ୍ରବ୍ୟ ଶୁଦ୍ଧିର ପରେ ଲୋକଙ୍କର ପ୍ରଶ୍ନ ଉଠୁନଥାନ୍ତା। ତିରୁପତି ମନ୍ତ୍ର ପରେ ଜଗନ୍ନାଥ ଭକ୍ତଙ୍କ ମନରେ ମଧ୍ୟ ଠିକ୍ ସେଇ ଆଶଙ୍କା ଆସିଛି। ସମସ୍ତେ ବ୍ୟବହାର କରୁଛନ୍ତି, ଆମେ ବ୍ୟବହାର କଲୁ ଯେ ଗେଟ୍କୁ, ଆଉ ଆମେ ଜାଣିପାରୁନୁ ନା, ଯାଞ୍ଚ କମିଟି ତାକୁ ଦରକାର, ଯାଞ୍ଚ କରିବ ତାପରେ ପ୍ରକାଶ କରିବ ନା। ଆଉ ମନ୍ଦିରର ଯେଉଁ ପ୍ରସାଦ ବାହାରୁଛି କିମ୍ବା ଲଡ଼ୁ ବାହାରୁଛି ସେଥିରେ ବି ଯେ ନ ମିଶିଥିବ କିଛି ତାର କିଛି ଇଏ ନାହିଁ, ତେଣୁ ମନ୍ଦିର ପ୍ରଶାସନ କମିଟି ଏହାକୁ ଯାଞ୍ଚ କରିବା ଉଚିତ। ସେପଟେ ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ନେଇ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିଯୋଗ ସମ୍ପାଦକ କହିଛନ୍ତି ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଶୁଦ୍ଧ ଘିଅ ବ୍ୟବହାର ହେଉଛି, ତେବେ ପ୍ରଶାସନ ଚାହିଁଲେ ମାନ ଯାଞ୍ଚ କରିପାରିବ ବୋଲି ସେ ମତ ରଖିଛନ୍ତି। ଦୀପରେ ବି ଓମ୍ଫେଡ଼ ଘିଅ ଘିଅ ବୋଲାଉଛି, ମହାପ୍ରସାଦ ବି ଓମ୍ଫେଡ଼ ଘିଅ ହେଉଛି, କୋଠ ବିକ୍ରି ମଧ୍ୟ ଓମ୍ଫେଡ଼ ଘିଅ ହେଉଛି, ଟୋଟାଲ ଆମର ମନ୍ଦିର ଭିତରେ ଓମ୍ଫେଡ଼ ଘିଅର ଆମର ପରିଚାଳନା ହେଉଛି। ଯଦି ନିରୀକ୍ଷକ ନିଯୁକ୍ତି କରିବେ, ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି କରିବେ, ଆପଣ ସ୍ୱାଗତ କରିବେ ତାକୁ? ହଁ, ଯାଞ୍ଚ କରନ୍ତୁ ନିହାତି ପକ୍ଷେ। ହଁ, ନିହାତି ପକ୍ଷେ ଆମେ ଯାଞ୍ଚ କରୁ, ଆମର ତ ଓମ୍ଫେଡ଼ ଆଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜଗାଉଛି, ତାକୁ ଯଦି ଯାଞ୍ଚ କରିବାକୁ ଯାଇବେ ସେ ଆସି ଘିଅକୁ ତା ଯାଞ୍ଚରେ କିଛି ଅସୁବିଧା ନାହିଁ, ଆମର ଓଡ଼ିଶାର ଆମ ଓଡ଼ିଶାର ଘିଅ ସିଏ ହେବ। ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ ପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅର ମାନ କିପରି ରହିଛି ତାର ରିଅଲିଟି ଚେକ୍ କରିଛି ଅର୍ଗସ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର ଏବଂ ବାଲେଶ୍ୱରର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରେ ଘିଅର ମାନକୁ ନେଇ କ'ଣ ରହିଛି, ଭକ୍ତ ଓ ସେବାୟତଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ଘିଅ କିଣି ବିକିଲା ବାଲା ଏବଂ କିଣିଲା ବାଲା, କିଣିଲା ବାଲା ଟିକେ ଅଧିକ ଯତ୍ନବାନ ହେବା ଜରୁରୀ, କାହିଁକି ନା କେଉଁ ଜାଗାରୁ ଆସୁଛି, ତାର ଗୁଣବତ୍ତା ଏବଂ କ'ଣ ପ୍ରଡ଼କ୍ଟ ତାକୁ ନିହାତି ଭାବେ ଯାଞ୍ଚ କରିବା ଦରକାର। ଆଉ ଗୋଟିଏ କଥା ବି ସ୍ପଷ୍ଟ ଭାବେ ଆପଣଙ୍କ ଗଣମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯଦି ବି କେଉଁଠି ସନ୍ଦେହ ପ୍ରକାଶ ହେଉଛି ଆପଣଙ୍କୁ, ଆପଣ ଯାଇ ପ୍ରଶାସନଙ୍କ ଅଧିକାରୀଙ୍କୁ ପଚାରନ୍ତୁ, ଯଦି ଯାଞ୍ଚ ହେବାର ଜରୁରୀ ହେଉଛି ତାହେଲେ ଯାଞ୍ଚ କରାଯାଉ, ଆମର ତା ଉପରେ କୌଣସି ଦ୍ୱିମତ ନାହିଁ। ଆମର କୋଠ ରୋଷରେ ଯେଉଁ ଘିଅ ଲାଗୁଛି, ରୋଷଶାଳାରେ ଘିଅ ଲାଗୁଛି, ଆଉ ପ୍ରଭୁଙ୍କର ପଞ୍ଚାମୃତ ସ୍ନାନରେ ବି ଘିଅ ଲାଗୁଛି, ଆମର ସରକାରୀ ଅନୁମୋଦିତ ଯେଉଁ ଓମ୍ଫେଡ଼ ଘିଅ
ଭିତ୍ତ ପ୍ରଥମ ଚାଲିଛି, ସବୁ ଓମ୍ଫେଡ଼ ଘେରେ ଆମର ପ୍ରସ୍ତୁତି ଚାଲିଛି। ଆଉ ଦୀପ ଦୋକାନୀମାନଙ୍କୁ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ବା ମନ୍ଦିର ଅଫିସ୍ ତରଫରୁ ସମସ୍ତ ଚିଠି ହେଇଛି, ସମସ୍ତେ ଓମ୍ଫେଡ଼ ଘିଅ ହିଁ ୟୁଜ୍ ମାନେ ବ୍ୟବହାର କରିପାରିବେ। ଦୁଃଖର କଥା ଯଦି କିଛି ହେଉଥାଏ, କିନ୍ତୁ ଆମ ମନ୍ଦିର କେବଳ ଓମ୍ଫେଡ଼ ସଟା ଆଉ କିଛି ଘିଅ ବ୍ୟବହାର କରାଯାଏ ନାହିଁ, ଆଉ ଘିଅର ବେଶୀ ଆମର କାମ ହେଉନି, ଅଳ୍ପ ଘିଅ ବ୍ୟବହାର, କେବଳ ଓମ୍ଫେଡ଼ ସଟା ଆଉ କିଣା ଆସିନି, ଏବଂ ସେଟା ଓମ୍ଫେଡ଼ ସଂସ୍ଥାରୁ କିଣା ହେଇକି ଆସିଛି, ଗାଉଁଲି କାହିଁ କିଣା ଯାଇନି, କୌଣସି ଅପମିଶନ ଥିବ ବୋଲି ହେଉଛି, ଯେତେବେଳେ ଆସି ସେ ଓମ୍ଫେଡ଼ ଘିଅରୁ ସବୁ କିଛି ହେଉଛି। ପ୍ରସିଦ୍ଧ ତିରୁପତି ମନ୍ଦିରରେ ଭକ୍ତଙ୍କୁ ଦିଆଯାଉଥିବା ଲଡ଼ୁ ଗୁଆ ଘିଅ ବଦଳରେ ପଶୁ ଚର୍ବିରୁ ପ୍ରସ୍ତୁତ ଘିଅରୁ ତିଆରି ହୋଇଥିବା ସ୍ପଷ୍ଟ ହେବା ପରେ ଏହା କୋଟି କୋଟି ହିନ୍ଦୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ତେଣୁ ଶ୍ରୀମନ୍ଦିର ସମେତ ଓଡ଼ିଶାର ପ୍ରମୁଖ ମନ୍ଦିରଗୁଡ଼ିକରେ ଘିଅର ମାନ ଯାଞ୍ଚ ପାଇଁ ନିୟମିତ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ ଓ ସେବାୟତ। ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅବିନାଶ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ବାଲେଶ୍ୱରରୁ ସଞ୍ଜୟ ମାଳିକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु।